ବାଲେଶ୍ୱର ଉପନିର୍ବାଚନକୁ ଆଉ ହାତରେ ମାତ୍ର ସପ୍ତାହେ, ଏଭଳି ସ୍ଥିତିରେ ରାସ୍ତାକୁ ଓହ୍ଲାଇଛନ୍ତି ନେତା ଏବଂ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଯିଏ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ମାନସ ଦତ୍ତଙ୍କ ପାଇଁ ବୁଲି ବୁଲି ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଏଭଳିକି ଲୋକଙ୍କ ଘରକୁ ଯାଇ ସେଠି ଚା ମଧ୍ୟ ପିଇ ଲୋକଙ୍କର ସବୁ ସୁବିଧା ଅସୁବିଧା କ'ଣ ଅସୁବିଧା ହୋଇଥିଲା ସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ସାର୍ ସ୍ୱାଗତ କରିବି, କେଉଁ କେଉଁ ଅଞ୍ଚଳ ଆପଣ ବୁଲିଲେଣି ଏବଂ ଲୋକଙ୍କଠୁ ରେସ୍ପନ୍ସ କିଭଳି ମିଳୁଛି? ମୁଁ ଗତକାଲି ଆସିଲି, କମ୍ ସମୟ ବୁଲିଛି। ମୁଁ ଆଗରୁ ମଧ୍ୟ ଆସିଥିଲି ଲୋକେ ମାନସ ବାବୁଙ୍କୁ ଭୋଟ୍ ଦେବା ପାଇଁ। ମଦନ ମୋହନ ଦତ୍ତଙ୍କର ଯେଉଁ ଲୋକ ସମ୍ପର୍କ ଥିଲା ସେହି ସ୍ନେହ ଶ୍ରଦ୍ଧାକୁ ତା ପୁଅ ପ୍ରତି ଆଶୀର୍ବାଦ କରିବା ପାଇଁ ଲୋକ ମାନସିକ ପ୍ରସ୍ତୁତ କରିସାରିଛନ୍ତି। ଆଜି ଆପଣ ଦେଖୁଥିବେ ନିର୍ବାଚନ ଆସିବା କାରଣରୁ ନବୀନ ବାବୁଙ୍କର ବାଲେଶ୍ୱର ପ୍ରତି ତାଙ୍କର ମୁହଁ ଆସିଗଲା ଏବଂ ଡେଭଲପମେଣ୍ଟ କରିବା ପାଇଁ ଘୋଷଣା କଲେ ଏବଂ କେଉଁଠି ଗୋଟେ ବ୍ରିଜ୍ କରିବା କଥା ମଧ୍ୟ କହିଥିଲେ, ଆପଣଙ୍କୁ ଜଣା ଅଛି। ଆମେ ବିଜୁ ଜନତା ଦଳର ଆଜି ମନ୍ତ୍ରୀମାନେ ସବୁ ପଞ୍ଚାୟତରେ ଆସି ଡେରା ବାନ୍ଧୁଛନ୍ତି, କେବଳ ତାଙ୍କର ଏକମାତ୍ର ଇଚ୍ଛା ନବୀନ ବାବୁଙ୍କର ପତିଆରା କୌଣସି ଭାବରେ କ୍ଷୁର୍ଣ୍ଣ ନ ହଉ। ଯେଉଁମାନେ ମନ୍ତ୍ରୀମାନେ କରୋନା ସମୟରେ କେଉଁଠି ଥିଲେ? ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର କୌଣସି ସଦ୍ବିନିଯୋଗ କଲା କି? କୌଣସି ଜାଗାରେ ପଦାକୁ ବାହାରିବାକୁ ଦେଲେନି, କୌଣସି ଲୋକ ପ୍ରତିନିଧିକୁ ପଦାକୁ ବାହାରିବାର ବ୍ୟବହାର କରା ବ୍ୟବସ୍ଥା କଲେ ନାହିଁ। ଆଜି କିନ୍ତୁ ବିଜୁ ଜନତା ଦଳର ଯେତେ ମାନ ସମ୍ମାନର କଥା ବନ୍ଧା ପଡ଼ିଯାଇଛି, ନବୀନ ବାବୁର ପତିଆରା କିଭଳି ଭାବରେ କ୍ଷୁର୍ଣ୍ଣ ଅକ୍ଷୁର୍ଣ୍ଣ ରହିବ ତାହାରି ପାଇଁ ସବୁ ପଞ୍ଚାୟତରେ ମନ୍ତ୍ରୀମାନଙ୍କୁ ଆଣିକି ବସାଇଛନ୍ତି। ତଥାପି ଆଜି ମାନ୍ୟ ନରେନ୍ଦ୍ର ମୋଦି ଏବଂ ମାନସ ଭାଇଙ୍କର ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଯିଏ ଲଢ଼ୁଛି ତାଙ୍କ ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଏ ଭୋଟ୍ଟା ଶ୍ରଦ୍ଧାର ଭୋଟ୍ ହେବ। ଇଏ ବାଲେଶ୍ୱରବାସୀ ଜ୍ଞାନୀ ଗୁଣୀ ମାନି ଏମାନେ କାହାରି କଥାରେ କାହାରି ପ୍ରଭାବରେ କାହାରି ପଇସାରେ କାହାରି ପ୍ରେସରରେ ଡରରେ ଆସିବେ ନାହିଁ। ଏମାନେ ଏକଦମ ମୂଲ୍ୟାଙ୍କନ କରି ଉଚିତ ଲୋକଙ୍କୁ ଭୋଟ ଦେବେ, ସେ ହେଉଛି ଆମର ମାନସ ବାବୁ। ନିର୍ବାଚନ ଯେତେବେଳେ ଆସେ ସାର୍, ମୁଖ୍ୟତଃ ବିକାଶର ମୁଦ୍ଦା ଉଠେ। ଆପଣ ତ ଏତେ ଜାଗା ବୁଲିଲେଣି, ବହୁ ସମୟରେ ଆମେ ବି ଲୋକଙ୍କ ସହିତ ଆଲୋଚନା ହେଉଛୁ, ବହୁତ ବିକାଶ ଏଠି ଅଟକି ଯାଇଛି ବୋଲି ଯାହା ଲୋକ ଅଭିଯୋଗ କରୁଛନ୍ତି, ଏବଂ ନିର୍ବାଚନରେ ଯେତେବେଳେ ଭୋଟ୍ରେ ପ୍ରତିଫଳନ ହୁଏ ବିକାଶକୁ ନେଇକି ହିଁ ଲୋକ ଭୋଟ୍ ଦେଇଥାନ୍ତି। ମୁଖ୍ୟତଃ ବହୁ ସମସ୍ୟା ରହିଛି, ବସ୍ଷ୍ଟାଣ୍ଡଠୁ ଆରମ୍ଭ କରି ପାନୀୟ ଜଳ ବିଭିନ୍ନ ସମସ୍ୟା ରହିଛି, ଏସବୁ ସମସ୍ୟା କେତେ ଦୂର ଭାବରେ ଭୋଟ୍ରେ ପ୍ରତିଫଳନ ହେବ ବୋଲି ଆପଣ ଭାବୁଛନ୍ତି? କାରଣ ଯେତେବେଳେ ଲାଷ୍ଟ 10 ବର୍ଷ ଧରିକି ଗୋଟେ ଦଳର ପ୍ରତିନିଧି ଯିଏ ଥିଲେ ନିର୍ବାଚିତ ହେଇ ଆସୁଥିଲେ, ଗତ 2019 ନିର୍ବାଚନରେ ଲୋକ ଭୋଟର ମୁଡ଼୍ ବଦଳେଇଥିଲେ ଏବଂ ନୂଆ ପ୍ରାର୍ଥୀଙ୍କି ବିଜୟୀ କରିଥିଲେ। ବର୍ତ୍ତମାନ ସିନା ବର୍ଷେ ପରେ ଦୁଃଖଦ ବିଷୟ ଜଣଙ୍କର ଧ୍ୟାନ ହେଇଯାଇଛି ଏବଂ ଉପନିର୍ବାଚନ ହେଉଛି, କିନ୍ତୁ ଗତ ସାଧାରଣ ନିର୍ବାଚନ ଯଦି ଦେଖିବା ଲୋକଙ୍କ ମୁଡ଼୍ ବଦଳିଥିଲେ। ଏଥର ନିର୍ବାଚନରେ ସେଭଳି କ'ଣ ପ୍ରସଙ୍ଗ ରହିଛି ଆପଣ ଭାବୁଛନ୍ତି ଯେଉଁଥିପାଇଁ ଲୋକ ବିଜେପିକୁ ଭୋଟ୍ ଦେବେ? ନାଇଁ, ବିଜେପିକୁ ଲୋକ ଭୋଟ୍ ଏଥିପାଇଁ ଦେବେ ଯେ ଭବିଷ୍ୟତରେ ବିଜେପି ରାଜ୍ୟରେ ସରକାରରେ ଆସିବ। ନବୀନ ବାବୁ 20 ବର୍ଷ କାଳ ତାଙ୍କୁ ଯେଉଁମାନଙ୍କୁ ଶାସନ ଗାଦିରେ ବସାଇଥିଲା, ଆଜି ପର୍ଯ୍ୟନ୍ତ କୌଣସି ଗାଁକୁ ରାସ୍ତା ହୋଇପାରିଲା ନାହିଁ, ପିଇବା ପାଣିର ବ୍ୟବସ୍ଥା ହୋଇପାରିଲା ନାହିଁ, ଇଲେକ୍ଟ୍ରି ମିଳିପାରିଲା ନାହିଁ, ରାସନ କାର୍ଡ଼ ଯେଭଳି ଭାବରେ କେନ୍ଦ୍ର ସରକାର ଅଧିକ ମାତ୍ରାରେ ଦେଇଛନ୍ତି, ନବୀନ ବାବୁ ନିଜେ ବାହାପିଆ ନେଇକି କହିଲେ ପ୍ରଥମରେ 35 ଲକ୍ଷ ଦେବୁ, ତାପରେ 25 ଲକ୍ଷ ଦେବୁ, ତାପରେ 18 ଲକ୍ଷ ଦେବୁ, ଗୋଟିଏ ବି ରାସନ କାର୍ଡ଼ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଲୋକ ଆଜି ବି ଯେ 2022 ସୁଦ୍ଧା କେନ୍ଦ୍ର ସରକାର ସମସ୍ତଙ୍କୁ ପକ୍କା ଘର ଦେବାର ଯୋଜନା କରୁଛନ୍ତି, ବିଜୁ ପକ୍କା ଘର କାଟିଦେଲେ, କିନ୍ତୁ କେନ୍ଦ୍ର ସରକାର ଦେଉଥିବା ବିଜୁ ପ୍ରଧାନମନ୍ତ୍ରୀ ଆବାସକୁ ନବୀନ ବାବୁ ତାଙ୍କର ବାପାର ଲୋକ ଲଗାଇକି ନାଁ ନେବାର ଯେଉଁ ଯୋଜନା କରୁଛନ୍ତି, ଗାଁରେ ଥିବା ସବୁ ସ୍କିମ୍ ଆପଣଙ୍କର ଛତୁଆଠାରୁ ଆରମ୍ଭ କରି ଆପଣ 108 ଠାରୁ ଆରମ୍ଭ କରି 2 ଟଙ୍କିଆ ଚାଉଳକୁ ମଧ୍ୟ ନବୀନ ବାବୁ କହୁଛନ୍ତି ମୁଁ ଦେଉଛି ବୋଲି। ଆଜି ମାଆମାନଙ୍କୁ ଦିଆଯାଉଥିବା ଯେଉଁ ଗାଡ଼ି, ଯେଉଁ ଗର୍ଭଧାରଣ କଲେ ଯେଉଁ ଗାଡ଼ିରେ ଡାକ୍ତରଖାନା ଯାଆନ୍ତି ତାର ପଇସା କିଏ ଦିଏ? କେନ୍ଦ୍ର ସରକାର ଦିଏ। ଛୁଆ ପାଇସାରିଲା ପରେ ମାଆମାନଙ୍କୁ 5,000 ଟଙ୍କା କିଏ ଦିଏ? କେନ୍ଦ୍ର ସରକାର ଦିଏ। ଖାଲି ବାଣ୍ଟୁଥିବା ଲୋକ କହିବେ ଆମେ ଦେଉଛୁ, ଏହା ସବୁଠାରୁ ଦୁର୍ଭାଗ୍ୟଜନକ କଥା। ଏଟାକୁ ଆଜି ବାଲେଶ୍ୱରବାସୀ ନିହାତି ଭାବରେ ବୁଝିବେ। ମୁଁ ଏଥିପାଇଁ ଆଶା କରୁଛି ଯେ ବାଲେଶ୍ୱର ଶିକ୍ଷିତ ଅଞ୍ଚଳ, ଏଠି ଜ୍ଞାନୀ ଗୁଣୀ ମାନିମାନେ ସମସ୍ତେ ଅଛନ୍ତି, ଏମାନେ ସମସ୍ତେ ନବୀନ ବାବୁର ଚାଲକୁ ନିହାତି ଭାବରେ ବୁଝିବେ। ଅତୀତରେ ଯେଭଳି ଭାବରେ ଅଲଗା ଉପନିର୍ବାଚନ ସବୁ ପଇସା ପତ୍ର ଦେଇକି ନିଜେ ହାତେଇଥିଲେ, ଏ ଜାଗାରେ ନିହାତି ଭାବରେ ନବୀନ ବାବୁର ଫେଲ୍ ହେବ। କରୋନାରେ ରାଜ୍ୟର ସ୍ଥିତି ସାଂଘାତିକ, ପିଆଜ କିଲୋ 80 ଟଙ୍କା, ଏଭଳି ସ୍ଥିତିରେ ଆମେ ଦେଖୁଛୁ ଯେ ବିଭାଗୀୟ ମନ୍ତ୍ରୀ ଯେଉଁମାନେ ଅଛନ୍ତି ପଞ୍ଚାୟତ ଦାୟିତ୍ୱ ନେଇଛନ୍ତି, ନେଇ ତାଙ୍କର କଣ୍ଟ୍ରୋଲ ନଥିବା କାରଣ ଇଏ ଅବସ୍ଥା ହେଉଛି ରାଜ୍ୟରେ। ଆଜି ପର୍ଯ୍ୟନ୍ତ 20 ଥର 5 ବାଲିର ସରକାର କୌଣସି ଜାଗାରେ ଗୋଟେ ଷ୍ଟୋର ଆପଣ କୋଲ୍ଡ ଷ୍ଟୋର କରିପାରିଲେନି, ମ୍ୟାନେଜ୍ କରିପାରିଲେନି। ଆମେ ଅଲଗା ରାଜ୍ୟରୁ ଆମେ ସବୁ କଥାରେ ନିର୍ଭର କରୁଛୁ। ଆପଣ ପିଆଜ ଆଳୁ ଠାରୁ ଆରମ୍ଭ କରି ଆପଣଙ୍କ ଲେମ୍ବୁ ଲଙ୍କା ଲୁଣ ପର୍ଯ୍ୟନ୍ତ ଆଜି ନବୀନ ବାବୁ 5 ବାଲିର ସରକାରରେ
ଏ ଓଡ଼ିଶା ଉପରେ ଏଡ଼େ ବଡ଼ ସମୁଦ୍ର ଖଣି ପଡ଼ିକି ରହିଛି, ଗୋଟେ ଲୁଣ ଫ୍ୟାକ୍ଟ୍ରି ମଧ୍ୟ କରିପାରିଲେ ନାହିଁ, ଆମେ ଲୁଣରେ ମଧ୍ୟ ବାହାରକୁ ନିର୍ଭର କରୁଛୁ ଏବଂ ଖାଇବା ପନିପରିବା ଠାରୁ ଆରମ୍ଭ କରି ସବୁ କଥାରେ ଏ ପିଆଜ ଓଡ଼ିଶାରେ ଅଧିକ ଉତ୍ପାଦିତ ହେଲେ ମଧ୍ୟ ଆମେ ସଂଗ୍ରହ କରିନପାରୁଥିବା କାରଣ ଗଚ୍ଛିତ ରଖିପାରୁନଥିବା କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପ୍ରତିକ୍ରିୟା ସାର୍, ଲୋକଙ୍କ ମୁଡ୍ କ'ଣ, ଭୋଟ ବାକ୍ସରେ ପ୍ରତିଫଳନ ହେବ? ନିହାତି ଭାବରେ ସ୍ୱାଭାବିକ ଢଙ୍ଗରେ ଆପଣ ଦେଖିବେ ଅଧିକା ଭୋଟରେ, ସବୁଠାରୁ ଅଧିକା ଭୋଟରେ, ରେକର୍ଡ ତୋଡ଼ ଭୋଟରେ ମାନସ ବାବୁ ଜିତିବ, ଏ ଲୋକଙ୍କର ମାନସିକ ପ୍ରସ୍ତୁତ ହୋଇସାରିଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଲୋକଙ୍କ ମୁଡ୍ ବଦଳି ସାରିଛି ଏବଂ ଯାହା ସେମାନେ ନିଶ୍ଚିତ କରିସାରିଛନ୍ତି ବର୍ତ୍ତମାନ ମାନସ ଦତ୍ତଙ୍କୁ ଜିତେଇବା ପାଇଁ ସେମାନେ ଲାଗି ପଡ଼ୁଛନ୍ତି ଏବଂ ଏହା ଏଇ ଭୋଟ୍ଟା ଯେତେବେଳେ ବିକାଶର ଯେତେବେଳେ କଥା ଆସେ ବହୁ ସେ ବି ପ୍ରତିକ୍ରିୟା ରଖିଛନ୍ତି ଯେ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ବିକାଶ ଅଟକି ଯାଇଛି, କେବଳ ନିର୍ବାଚନ ଆସିଲେ ବହୁ ପ୍ରତିଶ୍ରୁତି ମିଳୁଛି, ଏଭଳିକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଇନାଗୁରେସନ୍ ମଧ୍ୟ ରହୁଛି ଯାହାକୁ ସେ ସମାଲୋଚନା କରିଛନ୍ତି ଏବଂ ରାଜ୍ୟରେ ଯେତେବେଳେ ବିଭିନ୍ନ ସ୍ଥିତି ରହିଛି କରୋନା ଏବଂ ବିଭିନ୍ନ ସ୍ଥିତିରେ ରାଜ୍ୟର ସ୍ଥିତି ଖରାପ ରହିଛି, ଏଭଳି ସ୍ଥିତିରେ ଯେତେବେଳେ ଶାସକ ଦଳର ବହୁ ନେତା ଏବଂ ମନ୍ତ୍ରୀ ଗୋଟେ ଗୋଟେ ପଞ୍ଚାୟତ ନେଇକି ଦାୟିତ୍ୱ ନେଇ ଏଥି ଡେରା ପକାଇଛନ୍ତି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା। ତେବେ ନିର୍ବାଚନ ପରେ ହିଁ ଜଣାପଡ଼ିବ ଫଳାଫଳ କ'ଣ ଆସିବ ଏବଂ ବାସ୍ତବରେ କିଏ ବିଜୟୀ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥ, ଅର୍ଗସ ନ୍ୟୁଜ୍।